ଜାଣିଛ ମାଳତୀ ତମେ ଗଲା ପରେ ନା ଏ ଘରଟା ଲାଗୁଛି ଖା ଖା ଆଉ ସାହିରେ ଯୋଉ ସ୍ତ୍ରୀ ଲୋକ ଦେଖୁଛି ମୁଁ ଖାଲି ହଉଛି ବାପା ଏ ଘରେ ଆଉ କାଁ କାଁ ଲାଗିବନି ମାନେ ମାନେ ଏ ଘରେ ପୁଣି ବାହାଘର ବାଜା ବାଜିବ ଆଉ ଏ ଘରକୁ ଗୋଟେ ସ୍ତ୍ରୀଟେ ଆସିବ। ସବୁ କିଛି ଠିକ ହେଲା ଯେ ହେଲେ ଲୋକମାନେ ମତେ କଣ କହିବେ? ଲୋକମାନେ ବାଲ୍ଟେ କହିବେ ଆମେ କେତେ ଦିନ କାଳି ଭଳିଆ ହୋଟେଲ ଖାଉଥିବା ନା ମୁଁ ସ୍କୁଲ ଠିକରେ ଯାଇପାରୁଛି ନା ତମେ କାମ କରିବା ଯାଇପାରୁଛ। ସେଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଇଛି। କୁହ ବାବା ମୋ କଥା ତମେ ରାଜି? କୁହ ବାବା ମୋ କଥା ତମେ ରାଜି? କୁହ ବାବା ତମେ ମୋ କଥାରେ ରାଜି? ଦେଖୁଛ ମାଳତୀ ଆମ ପୁଅଟା କେତେ ଭଲ, ମୋ ବିଷୟରେ କେତେ ଭଲ ଚିନ୍ତା କରୁଛି। ହଁ ମୁଁ ରାଜି। ତାହେଲେ ବାପା ଆମକୁ आशीर्वाद करो। वो अलग ही लेवल का बंदा था।